कृष्ण कहन्ति युधिष्ठि बोली होटी कहूछि सब गोटे गोटे बोली होटी साधवा नारीଙ୍କ ପାଇଟି ଅଛି ଏକ ବ୍ରତ ସାବିତ୍ରୀ ବଡ଼ ଚମତ୍କାରୀ ଏ ବ୍ରତ बोली होटी कहूछि ଶୁଣ ଧର୍ମପୁତ୍ର बोली होटी ମଦ୍ର ନାମେ ଥିଲା ରାଜ୍ୟଟି बोली होटी ରାଜାଙ୍କ ନାମ ଅଶ୍ୱପତି बोली होटी ପାଟରାଣୀ ନାମ କୌଶଲ୍ୟା ଧର୍ମ ଆଚରଣେ ସୁଶୀଳା ଥିଲା ଯେ ଅନେକ ସମ୍ପତ୍ତି बोली होटी ନିଃସନ୍ତାନ ଥିଲେ ଦମ୍ପତି बोली होटी ଏକ ଦିନେ ମାଣ୍ଡବ୍ୟ ଋଷି बोली होटी ସେ ରାଜ୍ୟ ପହଞ୍ଚିଲେ ଆସି बोली होटी ରାଜା ରାଣୀ କଲେ ଅର୍ଚ୍ଚନା କଲେ ପୁଣି ବର ଯାଚନା ଘରୁ ସେ ଏହି ଦୟା କର बोली होटी ପୁତ୍ର ଲାଭ ହେଉ ଆମର बोली होटी